ଆପଣମାନଙ୍କ ନଜରରେ କୌଣସି ଜାଗା ଦୁନିଆର ସୁରକ୍ଷିତ ଜାଗା ହେଲେ ମଧ୍ୟ ଏବେ ଯାଏଁ ବିଶ୍ୱ ସବୁଠାରୁ ସୁରକ୍ଷିତ ଜାଗା ହେଉଛି ଆମେରିକା ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସେଇ ହ୍ୱାଇଟ୍ ହାଉସ୍ର 7ଟି ଗୁପ୍ତ କଥା। ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କ'ଣ କ'ଣ ସେଇ 7ଟି ଗୁପ୍ତ କଥା। ଆମେରିକାର ୱାଶିଂଟନ୍ ଡିସିରେ ଉପସ୍ଥିତ ହ୍ୱାଇଟ୍ ହାଉସ୍ରେ କିଛି ବି ଫ୍ରି ନୁହେଁ। ଆମେ କି ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ନୁହେଁ, ଖୋଦ୍ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ କିଛି ବି ଫ୍ରି ନୁହେଁ। ଏମିତିକି ପାଣି ବି ଫ୍ରି ନୁହେଁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମୟରେ ଖର୍ଚ୍ଚ ହେଉଥିବା ସବୁ ପଇସା ରାଷ୍ଟ୍ରପତିଙ୍କ ବେତନରୁ କାଟି ନିଆଯାଇଥାଏ। ନମ୍ବର 2ରେ ହ୍ୱାଇଟ୍ ହାଉସ୍ ଗୋଟିଏ ବିଜି ଜାଗା। ଏଠି ପ୍ରତି ସପ୍ତାହରେ 30,000 ଦର୍ଶକ ଆସନ୍ତି, 65,000 ଲେଟର ଆସେ ଏବଂ 3,000 ଫୋନ୍ କଲ୍ ଆସେ, 1 ଲକ୍ଷରୁ ଅଧିକ ଇମେଲ୍ ଆସେ ଏବଂ 1 ଲକ୍ଷରୁ ଅଧିକ ଫ୍ୟାକ୍ସ ଆସେ। ନମ୍ବର 3ରେ ହ୍ୱାଇଟ୍ ହାଉସ୍ର ପ୍ରଥମ ନାମ ହ୍ୱାଇଟ୍ ହାଉସ୍ ନଥିଲା। ଏହାର ପ୍ରଥମ ନାମ ଏଜୁକେଟିଭ୍ ମେନସନ୍ ଥିଲା, ଯାହା ପରେ ପରିବର୍ତ୍ତନ କରାଯାଇ ହ୍ୱାଇଟ୍ ହାଉସ୍ କରିଦିଆଗଲା। ନମ୍ବର 4ରେ ହ୍ୱାଇଟ୍ ହାଉସ୍ରେ ସବୁ ଜରୁରୀ ଜିନିଷ ରହିଛି, ଯେମିତି ସୁଇମିଂ ପୁଲ୍, ଜିମ୍ ଏବଂ ଖେଳ ପଡ଼ିଆ। ନମ୍ବର 5ରେ ହ୍ୱାଇଟ୍ ହାଉସ୍ରେ କିଛି ପ୍ରେତାତ୍ମା ଥିବା ଭଳିଆ ଲୋକମାନେ କୁହନ୍ତି, ଯେମିତିକି କିଛି ପ୍ରେତାତ୍ମା ଥିବା ଭଳିଆ ଘଟଣା ମଧ୍ୟ ଘଟିଥାଏ। ଏହାକୁ କିଛି ଅତିଥି ମଧ୍ୟ ସ୍ୱୀକାର କରନ୍ତି, ଯେଉଁମାନେ କି ରାତି ଯାପନ କରିଥିଲେ ହ୍ୱାଇଟ୍ ହାଉସ୍ରେ। ସେମାନଙ୍କ ମଧ୍ୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମଧ୍ୟ ରହିଛନ୍ତି। ନମ୍ବର 6ରେ ଆଜିର ହ୍ୱାଇଟ୍ ହାଉସ୍ ପ୍ରକୃତରେ ସେଇ ଓରିଜିନାଲ୍ ହ୍ୱାଇଟ୍ ହାଉସ୍ ନୁହେଁ। 1814ରେ ବ୍ରିଟିଶ ଆର୍ମି ହ୍ୱାଇଟ୍ ହାଉସ୍କୁ ଜଳାଇ ଦେଇଥିଲେ ଏବଂ ପରେ ଏହାକୁ ପୁନଃନିର୍ମାଣ କରାଯାଇଥିଲା। ନମ୍ବର 7ରେ ଏବଂ ଆମ ଭିଡ଼ିଓର ଶେଷ ତଥ୍ୟରେ ଯାହା ଅଛି ତାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିନପାରେ, କିନ୍ତୁ ଏହା ସତ। ହ୍ୱାଇଟ୍ ହାଉସ୍ର ତଳେ ବହୁତ ଗୁଡ଼ିଏ ବଙ୍କର ଅଛି ଏବଂ କିଛି ସିକ୍ରେଟ୍ ଜାଗା, ଯେମିତିକି ଗୁପ୍ତ ସୁଡ଼ଙ୍ଗ। ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ବେଳେ କି ରାଷ୍ଟ୍ରପତି କି ରାଷ୍ଟ୍ରପତିଙ୍କ ଉପରେ ବିପଦ ଥିବା ବେଳେ ଏହି ବଙ୍କର ଗୁଡ଼ିକୁ କାର୍ଯ୍ୟରେ ଲଗାଯାଇଥାଏ। ଏହି 7ଟି ଥିଲା ହ୍ୱାଇଟ୍ ହାଉସ୍ ବିଷୟରେ ତଥ୍ୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିଆ ଭିଡ଼ିଓ ଆଗକୁ